ଶୁଭେଚ୍ଛା ପିଲେ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଅନଲାଇନ୍ କ୍ଲାସ୍ରେ ଏବଂ ସପ୍ତମ ଶ୍ରେଣୀ ଇତିହାସରେ ଆମର ଆଜିର ପ୍ରଥମ ଅଧ୍ୟାୟର ସପ୍ତମ ପାର୍ଟ ଷ୍ଟାର୍ଟ କରିବା ପାଇଁ ଯାଉଛେ। ଯେମିତି ତୁମେ ଜାଣିଛ, ପ୍ରଥମ ଅଧ୍ୟାୟର ଅଲରେଡ଼ି ଆମେ ଛଅଟା ପାର୍ଟ କମ୍ପ୍ଲିଟ୍ କରିସାରିଛେ ଏବଂ ଆଜି ଆମେ ସପ୍ତମ ପାର୍ଟ ଆଲୋଚନା କରିବା। ନିଶ୍ଚିନ୍ତ ରୂପେ ତୁମେ ପୂର୍ବ ଛଅଟା ପାର୍ଟ ଦେଖିଦେଇଥିବ ବୋଲି ମୁଁ ଆଶା କରୁଛି। ଯଦି ଦେଖିନ ଏପର୍ଯ୍ୟନ୍ତ ତାହେଲେ ଜମା ବି ବ୍ୟସ୍ତ ହେବାର ଦରକାର ନାହିଁ। ତଳେ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ ମଧ୍ୟ ରହିଛି, ମୁଁ ଦେଇଦେଇଥିବି, ସେଠୁ ଦେଖିଦେଇପାରିବ। ୟା ଛଡ଼ା ଉପରକୁ ଅନଉଥିବ, ଉପରକୁ ଯେତେବେଳେ ଆଇ ବଟନ୍ ଆସିବ, ଓକେ ଆଇ ଲେଖା ଆସିବ, ତା ଅର୍ଥ ସେଇଟା କହନ୍ତି ଆଇ ବଟନ, ତାକୁ କ୍ଲିକ୍ କରିବ। ତୁମେ ପାର୍ଟ ୱାନ୍ ଠୁ ନେଇ ପାର୍ଟ ସିକ୍ସ ପର୍ଯ୍ୟନ୍ତ ସବୁ ପାର୍ଟ ଦେଖିଦେଇପାରିବ ଏବଂ ଷଷ୍ଠ ଶ୍ରେଣୀର ଗଣିତ ହୋଇଗଲା କି ଇଂରାଜୀ ହୋଇଗଲା କି ବିଜ୍ଞାନ ହେଲା, ସେଥିରେ ଯେଉଁ ଯେଉଁ ପାର୍ଟ ସବୁ ପଢ଼ା ହୋଇଛି ତାକୁ ମଧ୍ୟ ତୁମେ ଚାହିଁଲେ ଦେଖିଦେଇପାରିବ। ଓକେ, ପାର୍ଟ ୱାନ୍ ଟୁ ପାର୍ଟ ସିକ୍ସ ପର୍ଯ୍ୟନ୍ତ ଆରାମସେ ସେଠି ଦେଖିଦେଇପାରିବ। ସବୁଠୁ ବଡ଼ କଥା ହେଉଛି ଡେସ୍କ୍ରିପ୍ସନ୍ ବକ୍ସକୁ ଯାଅ ଏବଂ ସେଠି ତୁମକୁ ଟେଲିଗ୍ରାମ ଚ୍ୟାନେଲ, ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମିଳିଯିବ, ତୁମେ ଚାହିଁଲେ ସେଠି ମଧ୍ୟ ଜଏନ୍ କରିପାରିବ। ନୂଆ ଜଏନ୍ କରିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିପାରିବ ମୋର ଅପଡ଼େଟ୍ ପାଇଁ। ଠିକ୍ ଅଛି, ହଉ ବହୁତ କଥା ହେଲା, ଏବେ ଆମେ କ୍ଲାସ୍ଟିକୁ ଆରମ୍ଭ କରିଦେବା। ଯେମିତି ଆମେ ଦକ୍ଷିଣ ଭାରତ କଥା ପଢ଼ୁଛେ, ଦକ୍ଷିଣ ଭାରତରେ ବହୁତ ରାଜବଂଶ ଯେମିତି ଚୋଳ ବଂଶ ହେଇଗଲା, ପାଣ୍ଡ୍ୟ ବଂଶ ହେଲା, ଯାଦବ ବଂଶ ହେଲା, ହୟଶାଳ ବଂଶ ହେଲା, ଏହା ବିଷୟରେ ଆମେ ଆଲୋଚନା କରିଛେ। କିନ୍ତୁ ଚୋଳ ଏବଂ ପାଣ୍ଡ୍ୟ ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରିଛେ ପାର୍ଟ ଫାଇଭ ଏବଂ ପାର୍ଟ ସିକ୍ସରେ। ଓକେ, ଆଜିର ଏହି ପାର୍ଟରେ ଆମେ ଯାଦବ ବଂଶ ବିଷୟରେ ଏବଂ ହୟଶାଳ ବଂଶ ବିଷୟରେ ଆଲୋଚନା କରିବା। ସେ ବଂଶରେ କିଏ ରାଜା ଥିଲେ, ସେ ସମୟରେ ତାଙ୍କର ରାଜଧାନୀ କ'ଣ ଥିଲା, ତାଙ୍କର ଶାସନ ଶୈଳୀ କେମିତି ଥିଲା, ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ତାହେଲେ ପାର୍ଟ ସେଭେନ ଆରମ୍ଭ କରିବା, ଲେଟ୍ ଷ୍ଟାର୍ଟ। ଦେଖ ପିଲେ, ହୟଶାଳ ବଂଶ, ଓକେ, ଆମେ ଯଦି ହୟଶାଳ ବଂଶ କଥା କହିବା ଏବଂ ତା'ର ରାଜଧାନୀ କହିବା, ଏଇଟା ହେଉଛି, ଓକେ, ମୁଁ ରାଜଧାନୀ କହିବା ଆଗରୁ ପ୍ରଥମେ କହିଦେଉଛି ସେମାନେ କେଉଁଠି ଶାସନ କରୁଥିଲେ। ଆଧୁନିକ ମହୀଶୂରଠାରେ, ଆଧୁନିକ ମହୀଶୂରଠାରେ ସେମାନେ ଶାସନ କରୁଥିଲେ। ଓକେ, ଆଧୁନିକ ମହୀଶୂର ତୁମେ କହିବ ମହୀଶୂରଟା କେଉଁଠି ଅଛି, ପିଲେ ଆମର ରାଜ୍ୟ ନାଁ ସବୁ ତ ଜାଣିଥିବ, ଓକେ ଓକେ, କର୍ଣ୍ଣାଟକ ରାଜ୍ୟ ନାଁ ଶୁଣିଛ, ସେଇ କର୍ଣ୍ଣାଟକ, ସେଇ କର୍ଣ୍ଣାଟକରେ ମହୀଶୂର ସହରଟି ରହିଛି, ସେହି ସହର ପାଖାପାଖି ଜାଗାରେ ହୟଶାଳ ରାଜବଂଶମାନେ ଶାସନ କାର୍ଯ୍ୟ କରୁଥିଲେ। ଏହି ବଂଶର ରାଜାମାନଙ୍କ ମଧ୍ୟରେ ବଡ଼ ରାଜା, ସବୁଠୁ ବଡ଼ ରାଜା ଥିଲେ ବିଟିଗ ବା ବିଷ୍ଣୁବର୍ଦ୍ଧନ, ବିଷ୍ଣୁବର୍ଦ୍ଧନ ମନେ ରଖ, ବିଟିଗ ବା ବିଷ୍ଣୁବର୍ଦ୍ଧନ ଥିଲେ ହୟଶାଳ ବଂଶର ଏକ ମୁଖ୍ୟ ରାଜା। ତାହେଲେ ଦୁଇଟା ପଏଣ୍ଟ ଆମେ ଜାଣିଲୁ, ଦୁଇଟା କ୍ୱେଶ୍ଚିନ୍ ଏଠି ସର୍ଟ ଟାଇପ୍ ହେଇପାରିବ। ହୟଶାଳ ବଂଶ କେଉଁଠି ଶାସନ କରୁଥିଲେ, ନା ଆଜିର ଆଧୁନିକ ମହୀଶୂରଠାରେ ସେମାନେ ଶାସନ କାର୍ଯ୍ୟ ଚଲାଉଥିଲେ। ଏହି ବଂଶର ଏକ ମୁଖ୍ୟ ରାଜାଙ୍କର ନାଁ ଥିଲା ବିଷ୍ଣୁବର୍ଦ୍ଧନ, ସେ ଦ୍ୱାର ସମୁଦ୍ରଠାରେ ରାଜଧାନୀ ସ୍ଥାପନ କରିଥିଲେ। ଦେଖ, ଏବେ ମୁଁ କହିଲି ଦ୍ୱାର ସମୁଦ୍ରଠାରେ, ମନେ ରହିଲା, ଦ୍ୱାର ସମୁଦ୍ରଠାରେ ରାଜଧାନୀ ସ୍ଥାପନ କରିଥିଲେ। ପିଲେ ମୁଁ ଗୋଟେ କ୍ୱେଶ୍ଚିନ୍ ତୁମକୁ ପଚାରିବି, ତୁମେ ଚେଷ୍ଟା କରିବ କହିବା ପାଇଁ। ହଉ, ତାହେଲେ ମୋତେ କୁହ ଆମର ପାଣ୍ଡ୍ୟ ବଂଶର ରାଜଧାନୀ କେଉଁଟା ଥିଲା। ଯେମିତି ଦକ୍ଷିଣ ଭାରତରେ ବହୁତ ରାଜବଂଶ ବିଷୟରେ ଆମେ ପଢ଼ିଛେ, ପାଣ୍ଡ୍ୟ ବଂଶର ଯେଉଁ ରାଜଧାନୀ ଥିଲା ମଦୁରା। ଓକେ, ଚୋଳ ବଂଶ, ଯେଉଁ ଚୋଳ ବଂଶର ରାଜଧାନୀ, ଯେଉଁ ଚୋଳ ବଂଶର ରାଜା ଥିଲେ ତାଙ୍କର ରାଜଧାନୀ ଥିଲା ଏସ୍ ତାଞ୍ଜୋର। ସେହିପରି ଭାବରେ ପ୍ରତିହାର ବଂଶର ରାଜଧାନୀ, ଉତ୍ତର ଭାରତରେ ଥିଲେ ପ୍ରତିହାର ବଂଶର ରାଜାମାନେ, ତାଙ୍କର ରାଜଧାନୀ ଥିଲା କୌନଜ। ଠିକ୍ ଅଛି, ସେହିପରି ଭାବରେ ହୟଶାଳ ବଂଶ ଯେଉଁ ରହିଛି, ତାଙ୍କର ଯେଉଁ ରାଜଧାନୀ ରହିଥିଲା, ତାଙ୍କ ସେ ଯେଉଁଠି ଶାସନ କରୁଥିଲେ ମହୀଶୂର ଆମେ କହୁଛେ, ତାଙ୍କର ଦ୍ୱାର ସମୁଦ୍ର ଥିଲା ରାଜଧାନୀ, ଏବଂ ସେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ, ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ହୟଶାଳ ବଂଶର ଯେଉଁ ରାଜା ବିଷ୍ଣୁବର୍ଦ୍ଧନ ଥିଲେ, ତାଙ୍କର ରାଜଧାନୀ, ତାଙ୍କର ରାଜବଂଶର ରାଜଧାନୀ ଥିଲା ଦ୍ୱାର ସମୁଦ୍ର, ଏବଂ ସେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ଓକେ, ବିଷ୍ଣୁବର୍ଦ୍ଧନଙ୍କ ପରେ ଦ୍ୱିତୀୟ ବୀର ବଲ୍ଲାଳ, ଦ୍ୱିତୀୟ ବୀର ବଲ୍ଲାଳ ଏହି ବଂଶର ଅନ୍ୟତମ ନରପତି ଥିଲେ। ସେଇ ଦ୍ୱିତୀୟ ବୀରବଲ୍ଲାଳ କ'ଣ କରୁଥିଲେ, ନା ସେ ଚାଲୁକ୍ୟ ଏବଂ ଯାଦବ ବଂଶର ରାଜାମାନଙ୍କୁ ଯୁଦ୍ଧ କରି ନିଜ ରାଜ୍ୟ ରକ୍ଷା କରିବା ପାଇଁ ସମର୍ଥ କଲେ। ନିଜର ଯେଉଁ ରାଜ୍ୟ ଥିଲା ତାକୁ ସେ ରକ୍ଷା କରିପାରିଥିଲେ ଚାଲୁକ୍ୟ ଏବଂ ଯାଦବମାନଙ୍କର ଆକ୍ରମଣରୁ। ତାହେଲେ ଆମେ ସେଥିରୁ ଜାଣିପାରୁଛେ ଯେ ସେ ରାଜା ଶକ୍ତିଶାଳୀ ଥିଲେ, ନିଜ ରାଜ୍ୟକୁ ରକ୍ଷା କରିପାରିଥିଲେ ଚାଲୁକ୍ୟ ଏବଂ ଯାଦବମାନଙ୍କ ସହିତ ଯୁଦ୍ଧ କରିକି। ଇଏ ଗଲା ଦ୍ୱିତୀୟ ବୀରବଲ୍ଲାଳ। ତାପରେ ଆସିଲେ ତୃତୀୟ ବୀରବଲ୍ଲାଳ।
ଏଇ ବଂଶର ଶେଷ ରାଜା, ହୈଶାଡ଼ ବଂଶର ଶେଷ ରାଜା ଥିଲେ ତୃତୀୟ ବୀରବଲ୍ଲାଳ। ହଁ, ଚତୁର୍ଦ୍ଦଶ ଶତାବ୍ଦୀ, ମନେ ରଖ ଚତୁର୍ଦ୍ଦଶ ଶତାବ୍ଦୀ, ଆଉ ଥରେ କହୁଛି ଚତୁର୍ଦ୍ଦଶ ଶତାବ୍ଦୀ କହିଲେ 1300ରୁ 1400। ଏହା କୁହନ୍ତି ଚତୁର୍ଦ୍ଦଶ ଶତାବ୍ଦୀ, 1300ରୁ ଆରମ୍ଭ ହୋଇକି 1400, 1399 ତ 1400 ପର୍ଯ୍ୟନ୍ତ ହେଲା, ଏହାକୁ ଆମେ ଚତୁର୍ଦ୍ଦଶ ଶତାବ୍ଦୀ କହୁ। ସେ ଚତୁର୍ଦ୍ଦଶ ଶତାବ୍ଦୀର ମଝି ମଝିଆ ମୁସଲମାନଙ୍କ ଆକ୍ରମଣ ଫଳରେ ହୈଶାଡ଼ ବଂଶର ପତନ ଘଟିଲା। ତାହେଲେ ଏଠି ବହୁତ ସାରା କୋଶ୍ଚିନ୍ କ୍ରିଏଟ୍ ହୋଇପାରିବ। ପ୍ରଥମେ ରାଜାମାନେ, ତିନୋଟି ରାଜାଙ୍କ ନାଁ ମନେ ରଖିବ, ବିଷ୍ଣୁବର୍ଦ୍ଧନ, ଦ୍ୱିତୀୟ ବୀରବଲ୍ଲାଳ, ତୃତୀୟ ବୀରବଲ୍ଲାଳ। ହୈଶାଡ଼ ବଂଶର ଯେଉଁ ରାଜା ଥିଲେ ବିଷ୍ଣୁବର୍ଦ୍ଧନ, ସେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ତାଙ୍କର ରାଜଧାନୀ, ଯେଉଁ ହୈଶାଡ଼ ବଂଶର ରାଜଧାନୀ ଥିଲା, ସେ ଥିଲା ଦ୍ୱାର ସମୁଦ୍ର। ଓକେ, ଗଲା, ଏତିକି ମନେ ରଖ। କେବେ ତାଙ୍କର ଶାସନର ପତନ ଘଟିଲା? ନା ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟଭାଗରେ। କାହିଁକି ଶାସନର ପତନ ଘଟିଲା? ନା ମୁସଲମାନ ଶାସକମାନେ ଆକ୍ରମଣ କରିବା ଯୋଗୁଁ। ଓକେ, ତେଣୁ ଦକ୍ଷିଣ ଭାରତର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରାଜବଂଶ ହୈଶାଳ ବଂଶ ବିଷୟରେ ଆମେ ଆଲୋଚନା କଲେ। ସେ ସମୟରେ ମୁଖ୍ୟ ରାଜା ଯିଏ ବିଷ୍ଣୁବର୍ଦ୍ଧନ, ଦ୍ୱିତୀୟ ବୀରବଲ୍ଲାଳ ଏବଂ ତୃତୀୟ ବୀରବଲ୍ଲାଳଙ୍କ ବିଷୟରେ ମଧ୍ୟ ଆମେ ଜାଣିଲେ। ନେକ୍ସଟ ଆମେ ଆଲୋଚନା କରିବା ପାଇଁ ଯାଉଛେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ରାଜବଂଶ, ଯାହାକୁ ଆମେ କହିବା ଯାଦବ ବଂଶ। ଓକେ, କଲ୍ୟାଣୀରେ ରାଜୁତି କରୁଥିଲେ ଚାଲୁକ୍ୟମାନେ। ଯେତେବେଳେ ତାଙ୍କର ପତନ ହେଲା, ଠିକ୍ ସେହି ସମୟରେ ଦକ୍ଷିଣ ଭାରତରେ ଯାଦବ ବଂଶ ଆରମ୍ଭ ହୋଇଗଲା। ଯାଦବ ବଂଶ କେବେ ଆରମ୍ଭ ହେଲା? ନା ଚାଲୁକ୍ୟମାନଙ୍କର ରାଜୁତି ସରିଲା ପରେ ଯାଦବ ବଂଶର ଶାସନ କାର୍ଯ୍ୟ ଆରମ୍ଭ ହେଲା। ଯାଦବମାନଙ୍କର ରାଜଧାନୀ ଥିଲା ଦେବଗିରି। ଯାଦବମାନଙ୍କର ରାଜଧାନୀ ଥିଲା ଦେବଗିରି। ତାହେଲେ ଯେମିତି କହିଲି ହୈଶାଳ ବଂଶର ରାଜଧାନୀ କ'ଣ? ଦ୍ୱାର ସମୁଦ୍ର। ସେହିପରି ଭାବରେ ଯାଦବ ବଂଶର ମାନ ରାଜଧାନୀ ଥିଲା ଦେବଗିରି। ଦେବଗିରି କେଉଁଠି ଅଛି? ମହାରାଷ୍ଟ୍ରର ଦୌଲତାବାଦ। ଯେମିତି ଜାଣିଛ ବମ୍ବେ ମହାରାଷ୍ଟ୍ର, ହଁ ଶୁଣିଛ, ସେଇଠି ମହାରାଷ୍ଟ୍ର ଦୌଲତାବାଦ ସହରରେ। ସେହି ସମୟରେ ଯାଦବ ବଂଶର ଭିଲିମା, ମନେ ରଖ, ଯେମିତି ଏଠି ବିଷ୍ଣୁବର୍ଦ୍ଧନ, ସେଠି ସେମିତି ଭିଲିମା, ଏ ବଂଶର ଜଣେ ପ୍ରସିଦ୍ଧ ନରପତି ଥିଲେ। ଓକେ, ଭିଲିମା ମନେ ରହିଲା, ଫାଷ୍ଟ ଭିଲିମା ମନେ ରଖ। ଭିଲିମାଙ୍କ ପରେ ତାଙ୍କ ପୁତ୍ର ଜୈତୁଗୀ ବା ଜୈତ୍ରପାଳ, ଜୈତୁଗୀ ବା ଜୈତ୍ରପାଳ କାକତୀୟମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ସେ ବି ଶକ୍ତିଶାଳୀ ଥିଲେ ଜଣାପଡ଼ୁଛି, କାକତୀୟମାନଙ୍କୁ ଯୁଦ୍ଧରେ ସେ ପରାଜିତ କରିଥିଲେ। ଓକେ, ଏପର୍ଯ୍ୟନ୍ତ ଆମେ ଜାଣିଲେ ଯାଦବ ବଂଶର ରାଜଧାନୀ ଥିଲା ଯାଦବ ବଂଶର ରାଜଧାନୀ ଥିଲା ଦେବଗିରି, ଯେଉଁଟା ମହାରାଷ୍ଟ୍ରର ଦୌଲତାବାଦ ସହରରେ ରହିଛି। ସେହି ସମୟରେ ଯାଦବ ବଂଶର ଭିଲିମା କ'ଣ? ଭିଲିମା ଏ ବଂଶର ପ୍ରସିଦ୍ଧ ନରପତି ଥିଲେ। ଭିଲିମାଙ୍କ ପୁତ୍ର ଥିଲେ ଜୈତୁଗୀ ବା ଜୈତ୍ରପାଳ, ଯିଏକି କାକତୀୟମାନଙ୍କୁ ପରାସ୍ତ କରିଥିଲେ। ଗଲା, ଏବେ ଜୈତ୍ରପାଳ ଫାଷ୍ଟ ଆସିଲେ ଭିଲିମା, ଭିଲିମାଙ୍କ ପୁଅ ଆସିଲେ ଜୈତ୍ରପାଳ, ଜୈତ୍ରପାଳଙ୍କ ପରେ ତାପରେ ନେକ୍ସଟ କିଏ ଆସିଲେ? ସିଂହତା। ସିଂହତା ଯାଦବ ବଂଶର ରାଜା ହେଲେ। ଫାଷ୍ଟ ଭିଲିମା, ଭିଲିମାଙ୍କ ପୁତ୍ର ଜୈତ୍ରପାଳ ବା ଜୈତୁଗୀ, ତାପରେ ଆସିଲେ ଆମର ସିଂହତା। ଯୁଦ୍ଧ ଓ ରାଜ୍ୟ ଜୟ ମାଧ୍ୟମରେ ସେ ଯାଦବ ରାଜ୍ୟକୁ ବିସ୍ତାର କରିପାରିଥିଲେ। ତେଣୁ ଏ ଯେଉଁ ଯାଦବ ବଂଶର ରାଜା ଆସିଲେ ଜୈତ୍ରପାଳଙ୍କ ପରେ ସିଂହତା, ସେ କ'ଣ କରିଥିଲେ? ନିଜ ରାଜ୍ୟକୁ ଆହୁରି ଆଗକୁ ବଢ଼େଇଲେ, ଆହୁରି ଅଧିକ ଶକ୍ତିଶାଳୀ ହେଲେ, ଅନ୍ୟ ରାଜ୍ୟଙ୍କୁ ଶକ୍ତିଶାଳୀ ରାଜାମାନଙ୍କୁ ପରାସ୍ତ କରି ନିଜ ରାଜ୍ୟ ବିସ୍ତାର କଲେ। ତା ଛଡ଼ା ତାଙ୍କ ପରେ ରାମଚନ୍ଦ୍ରଦେବ ଏଇ ବଂଶର ଜଣେ ଆଉ ଜଣେ ଶକ୍ତିଶାଳୀ ରାଜା ଥିଲେ। ମନେ ରଖ, କ୍ରମ ଅନୁସାରେ ମନେ ରଖ, ଫାଷ୍ଟେ ଭିଲିମା, ତାଙ୍କ ପୁତ୍ର ଜୈତ୍ରପାଳ, ଏବଂ ତାଙ୍କ ପରେ ସିଂହତା। ସିଂହତା ବହୁତ ସାରା ରାଜ୍ୟ ଜୟ କରି ବିସ୍ତାର କରିଥିଲେ। ତାପରେ ଆସିଲେ ଆଉ ଗୋଟେ ଶକ୍ତିଶାଳୀ ରାଜା, ରାମଚନ୍ଦ୍ରଦେବ। ହଁ, ଏଇ ରାମଚନ୍ଦ୍ରଦେବ ଯେତେବେଳେ ଶାସନ କରୁଥିଲେ ସେହି ସମୟରେ ଦିଲ୍ଲୀର ସୁଲତାନ, ସେ ସମୟରେ ମୁସଲମାନମାନେ ଶାସନ କାର୍ଯ୍ୟ ଚଲେଇଥିଲେ ଭାରତରେ, ସେହି ସମୟରେ ଦିଲ୍ଲୀର ଯେଉଁ ସୁଲତାନ ଥିଲେ ଆଲାଉଦ୍ଦିନ ଖିଲଜୀ, ଶୁଣିଥିବ ଆଲାଉଦ୍ଦିନ ଖିଲଜୀ, ଓକେ ଆଲାଉଦ୍ଦିନ ଖିଲଜୀ, ସେ ତାଙ୍କର ରାଜଧାନୀ, ଯାଦବ ବଂଶର ରାଜଧାନୀ ଦେବଗିରି ଆକ୍ରମଣ କରି ବହୁତ ତାଙ୍କ ରାଜ୍ୟର ବହୁ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ତେଣୁ ବହୁତ ସାରା ରାଜାଙ୍କର ଆଲୋଚନା ହେଲା, ଫାଷ୍ଟ ଭିଲିମା,
ତାଙ୍କ ପୁତ୍ର ଚୈତ୍ରପାଡ଼, ଚୈତ୍ରପାଣଙ୍କ ପରେ ସିଂହତା, ସିଂହତାଙ୍କ ପରେ ରାମଚନ୍ଦ୍ର ଦେବ। ଯେତେବେଳେ 4 ନମ୍ବର ରାଜା ରାମଚନ୍ଦ୍ର ଦେବଙ୍କ ସମୟରେ ହିଁ ତାଙ୍କର ରାଜଧାନୀ ଦେବଗିରି ଥିଲା, ସେଠି ଲୁଣ୍ଠନ କରିଥିଲେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜୀ। ହଁ, ୟାଙ୍କ ବିଷୟରେ ତୁମେ ଜାଣିଥିବ, ବହୁତ ଶୁଣିଥିବ। ଯେଉଁ ଦିଲ୍ଲୀର ରାଜା ଥିଲେ ବା ସୁଲତାନ ଥିଲା ଆଲାଉଦ୍ଦିନ ଖିଲଜୀ, ତାଙ୍କର ସେନାପତି, ହଁ, ସେନାର ମୁଖ୍ୟ, ତାଙ୍କ ନାଁ ଥିଲା ମାଲିକ କାଫୁର। ମାଲିକ କାଫୁର ସେ ଦକ୍ଷିଣ ଭାରତର ରାଜାମାନଙ୍କୁ ପରାଜିତ କରି ସେମାନଙ୍କର ବହୁତ ସାରା ରାଜ୍ୟକୁ ଅଧିକାର କରିଥିଲେ। ଦକ୍ଷିଣ ଭାରତରେ ବଡ଼ ବଡ଼ ରାଜା ଥିଲେ, ଚୋଳବଂଶର ରାଜା, ପାଣ୍ଡ୍ୟ ବଂଶ, ଯାଦବ ବଂଶ, ହୈସଳ ବଂଶ, ଯେତେ ବଂଶ ସବୁ ପଡ଼ୁଛେ ଭାରତର ଦକ୍ଷିଣ ଭାଗରେ, ଅର୍ଥାତ୍ ଦକ୍ଷିଣ ଭାରତରେ। ସେଇ ଦକ୍ଷିଣ ଭାରତରେ ସେ ସମୟରେ ଯେତେବେଳେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜୀ ଥିଲେ, ତାଙ୍କର ଯେଉଁ ସେନାପତିକୁ ସେ ପଠାଇଥିଲେ ମାଲିକ କାଫୁର, ସେ ଦକ୍ଷିଣ ଭାରତରେ ବହୁତ ରାଜ୍ୟକୁ କ'ଣ କରିଥିଲେ, ନିଜ ଅକ୍ତିଆରକୁ ନେଇଥିଲେ। ଠିକ୍ ଅଛି, ଓକେ। ତେଣୁ ରାମଚନ୍ଦ୍ର ଦେବଙ୍କ ସମୟରେ ହିଁ ଦେବଗିରି ଲୁଣ୍ଠନ କାର୍ଯ୍ୟ କରାଯାଇଥିଲା। ଓକେ, ରାମଚନ୍ଦ୍ର ଦେବଙ୍କ ପରେ ଆସିଲେ ନେକ୍ସଟ ଶଙ୍କରଦେବ, ଏବଂ ଶଙ୍କରଦେବଙ୍କ ପରେ ହରପାଲ ଦେବ ଶାସନ କରିଥିଲେ। ସେହିପରି ଭାବରେ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ସେହିପରି ଭାବରେ ମୁସଲମାନ ଆକ୍ରମଣ ଫଳରେ ଯାଦବ ବଂଶର ପତନ, ହୟଶାଳ ବଂଶର ପତନ ଘଟିଲା ଚତୁର୍ଦ୍ଦଶ ଶତାବ୍ଦୀର ମଝି ଭାଗରେ। କିନ୍ତୁ ତା ପୂର୍ବରୁ ଯାଦବ ବଂଶର ପତନ ଘଟିଯାଇଥିଲା ପ୍ରଥମ ଭାଗରେ, ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ। ଆମେ କହିପାରିବା 1400 ଖ୍ରୀଷ୍ଟାବ୍ଦ ତ ଦେଇନି, ଆମେ ଚତୁର୍ଦ୍ଦଶର ପ୍ରଥମାର୍ଦ୍ଧ ମାନେ କହିପାରିବା 1410-20 ପାଖାପାଖି ହେଇପାରେ। ସେହି ସମୟରେ 1450 ପାଖାପାଖି ହେଇଗଲା ଆମର ହୟଶାଳ ବଂଶର ପତନ। ଏଇ ଉଭୟ ହୟଶାଳ ବଂଶ ହଉ ଯାଦବ ବଂଶ ହଉ, ଉଭୟ ମୁସଲମାନ ଶାସନ ଆକ୍ରମଣ ଫଳରେ ହିଁ ଲୋପ ପାଇଛି। ତାହେଲେ ଏପର୍ଯ୍ୟନ୍ତ ଆମେ ଦକ୍ଷିଣ ଭାରତରେ ଉତ୍ତର ଭାରତର ପ୍ରତିହାର ବଂଶ ଏବଂ ଦକ୍ଷିଣ ଭାରତର ଯାଦବ, ହୟଶାଳ, ଚୋଳ ଏବଂ ପାଣ୍ଡ୍ୟ ବଂଶ ବିଷୟରେ, ହଁ, ଆଲୋଚନା କରିଛେ, ଯାହା ପାଇଁ ଆମକୁ 7 ପାର୍ଟର ଆବଶ୍ୟକତା ପଡ଼ିଲା। ନେକ୍ସଟ ଆମ ଓଡ଼ିଶାରେ କିଛି ଇମ୍ପୋର୍ଟାଣ୍ଟ ରାଜାମାନଙ୍କ ବିଷୟରେ ଆମେ ଆଲୋଚନା କରିବା ନେକ୍ସଟ ପାର୍ଟ ଠୁ। ହଁ, ଓଡ଼ିଶାରେ ସୋମବଂଶୀ ଶାସନ କେମିତି ଥିଲା, ସେମାନେ କେମିତି ତାଙ୍କର ରାଜନୀତିକ ବା ସାଂସ୍କୃତିକ କୃତିତ୍ୱ ଜାହିର କରିଥିଲେ ଓଡ଼ିଶାରେ, ତା ବିଷୟରେ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିପାରିବ, ଯଦି କିଛି ମତାମତ ଦେବାର ଅଛି ଆମକୁ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇକି ଆମକୁ ମତାମତ ଦେଇପାରିବ। ଥ୍ୟାଙ୍କ ୟୁ ପିଲେ।